ହ୍ୟାଲୋ ପ୍ରିୟ ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଯୋଉ ଆଜି ଖବର ଆପଣ ଜାଣିବେ, ଯୋଉ ବନ୍ଦ ହେବାକୁ ଯାଉଛି କାଳିଆ ଯୋଜନା ଓ ପିଏମ୍ କିଷାନ ଯୋଜନା, ରୟାଲ ଉଦ୍ବନ୍ଧୁ ଯୋଜନା। ସମ୍ପୂର୍ଣ୍ଣ ଭାବେ ଭିଡିଓ ଦେଖନ୍ତୁ, ଜାଣିପାରିବେ କଣ ପାଇଁ ବନ୍ଦ ହେବାକୁ ଯାଉଛି ଏହି ଯୋଜନା, ଯାହାଦ୍ୱାରା କୃଷକଙ୍କୁ ବେନିଫିଟ୍ ହେଉଛି, କଣ ପାଇଁ ଏହି ଯୋଜନା ସୁପ୍ରିମକୋର୍ଟ ବନ୍ଦ କରିବାକୁ ଯାଉଛନ୍ତି, ଯାହା ବର୍ତ୍ତମାନ କେସ୍ ଚାଲିଛି, ଏ ବିଷୟରେ ପୁରା ଡିଟେଲ୍ସରେ ଆପଣ ଭିଡିଓ ଫୁଲ୍ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କିଏ ଆବେଦନ କରିଥିଲେ, ଯେ ସୁପ୍ରିମକୋର୍ଟରେ କେସ୍ କିଏ ଦାୟର କରିଛନ୍ତି ଏହି କାଳିଆ ଯୋଜନା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ। ସେତେବେଳେ ପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ପୁରା ଡିଟେଲ୍ସରେ ସବୁ ଜିନିଷ ଭିଡିଓ ଦେଖିପାରିବେ, ନ୍ୟୁଜ୍ ବଗେରା ଯୋଜନା ବିଷୟରେ ସରକାର ଇନଫର୍ମେସନ ସବୁ ଆପଣ ପୁରା ଫେସ୍ ଟୁ ଫେସ୍ ଦେଖିପାରିବେ ଆମ ଚ୍ୟାନେଲରେ। ଭିଡିଓକୁ ତ ଗୋଟେ ଲାଇକ୍ କରିଦିଅନ୍ତୁ, ଲାଇକ୍ କରିବା ଦ୍ୱାରା ଆମେ ଭିଡିଓ ବନେଇବାକୁ ବହୁତ ମନୋବଳ ବଢିଥାଏ, ଯାହା ମୁଁ ଆପଣଙ୍କୁ ଟାର୍ଗେଟ କରିଛି ଏହି ଭିଡିଓରେ କମ୍ ସେ କମ୍ 1000 ଲାଇକ୍ କରିଦିଅନ୍ତୁ, ବହୁତ ବଡ ଖୁସି ଖବର। ଚାଲନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିଦେବା ଯୋଉ କାଳିଆ ଯୋଜନା ପିଏମ୍ କିଷାନ ଯୋଜନା କଣ ପାଇଁ ବନ୍ଦ ହେବାକୁ ଯାଉଛି ସମ୍ପୂର୍ଣ୍ଣ ଭାବେ, ଯୋଉ ବର୍ତ୍ତମାନ ସୁଦ୍ଧା କେସ୍ ଚାଲିଛି। ଦେଖନ୍ତୁ ଆପଣ ଜାଣିଥିବେ ଯୋଉ କାଳିଆ ଯୋଜନା ପିଏମ୍ କିଷାନ ଯୋଜନା, ଯାହାଦ୍ୱାରା ସରକାର ବହୁତ ବେନିଫିଟ୍ ପାଇଛନ୍ତି, କିନ୍ତୁ କୃଷକଙ୍କୁ ମଧ୍ୟ ଏଥିରେ କିଛି ବେନିଫିଟ୍ ପାଇଛନ୍ତି, କଣ ପାଇଁ ଯୋଉ ଆବେଦନକାରୀ ଗୋଟେ କିଷାନ ଯୋଜନା ବନ୍ଦ କରିବାକୁ ଯାଉଛନ୍ତି, କାଳିଆ ଯୋଜନା ବିଷୟରେ କେସ୍ ଦେଇଛନ୍ତି। ଦେଖନ୍ତୁ ଏଇ ଯୋଉ ଆବେଦନ କରିଛନ୍ତି, ସମ୍ପୂର୍ଣ୍ଣ ଭାବେ କେସ୍ ଦାୟର କରିଛନ୍ତି ଆନ୍ଧ୍ରପ୍ରଦେଶର ପି ପୁଲ୍ହା ରାଓ, ସମ୍ପୂର୍ଣ୍ଣ ଭାବେ କେସ୍ କରିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଯୋଉ କିଷାନ ଯୋଜନା କାଳିଆ ଯୋଜନା ବନ୍ଦ କରିବା ପାଇଁ। ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଇଲେକ୍ସନ ପୂର୍ବରୁ ସେ କହିବାର କଥା ହଉଛି, ଯୋଉ ଇଲେକ୍ସନ ପୂର୍ବରୁ 6 ମାସ ପୂର୍ବରୁ କୌଣସି ଯୋଜନା କଲେ କୌଣସି ଅସୁବିଧା ନାହିଁ, ଯାହା କାମକ୍ଷା ଯୋଗୀ ଯୋଉ ସମ୍ପୂର୍ଣ୍ଣ ଭାବେ ଯୋଜନା ଯୋଉ କିଷାନ ଭାଇଙ୍କ ଉନ୍ନତି ପାଇଁ ଯୋଜନା ଚାଲିବ। କିନ୍ତୁ ବର୍ତ୍ତମାନ ଆମେ ଜାଣିଥିବେ 2019 ସାଧାରଣ ନିର୍ବାଚନ ଚାଲିଥିବା ବେଳେ, କିଛି ଦିନ ବାକି ଥିବା ବେଳେ, ଯାହା କାଳିଆ ଯୋଜନା ପିଏମ୍ କିଷାନ ଯୋଜନା ରୟାଲ ଉଦ୍ବନ୍ଧୁ ଯୋଜନା, ଯାହା ତେଲେଙ୍ଗାନାରେ ଦେଖି ବର୍ତ୍ତମାନ ଓଡ଼ିଶାରେ କାଳିଆ ଯୋଜନା ହେଇଥିଲା, ସେପରି ଯୋଜନା ଦ୍ୱାରା ଯାହା ସରକାରକୁ କିଛି କଣ ବେନିଫିଟ୍ ମିଳୁଛି, ସିଧାସଳଖ ସେମାନେ କିଷାନ ଭାଇଙ୍କୁ ଏକାଉଣ୍ଟକୁ ପଇସା ପଠେଇ ଯୋଉ ସିଧାସଳଖ ଭୋଟ ହାତେଇ ନେଉଛନ୍ତି ବୋଲି ସମ୍ପୂର୍ଣ୍ଣ ଭାବେ ଏଠି ବିରୋଧ ହେଉଛି, ସମ୍ପୂର୍ଣ୍ଣ ଭାବେ କଂଗ୍ରେସ ବି ବିରୋଧ କରିଥିଲା। ଦେଖନ୍ତୁ କାଳିଆ ଯୋଜନା ଯାହା ସମ୍ପୂର୍ଣ୍ଣ ଭାବେ ଇଲେକ୍ସନ ପୂର୍ବରୁ 5 ମାସ ପୂର୍ବରୁ ଯାହା ଷ୍ଟାର୍ଟ କରାଯାଇଥିଲା, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାବେ 5ଟି କିସ୍ତିରେ 25,000 ଟଙ୍କା ଦିଆଯାଉଥିଲା କିଷାନ ଭାଇଙ୍କୁ, ବର୍ତ୍ତମାନ ସୁଦ୍ଧା ତ 2ଟି କିସ୍ତିରେ ମିଳିଯାଇଛି, କିନ୍ତୁ କାହାକୁ ମିଳିଛି କି ନ ମିଳିଛି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ ଇଏ ଥିଲା କିଛି ଯୋଉ କାଳିଆ ଯୋଜନା, ଯାହାଦ୍ୱାରା ଓଡ଼ିଶା ସରକାର କିଛି ଭୋଟ ଅଧିକାର କରିଛନ୍ତି, ହାତେଇଛନ୍ତି ବୋଲି ସମ୍ପୂର୍ଣ୍ଣ ଭାବେ ବିରୋଧୀ କହିଥିଲେ, ସମ୍ପୂର୍ଣ୍ଣ ଭାବେ ବିଜେପି ବି ଟାର୍ଗେଟ କରିଥିଲା କାଳିଆ ଯୋଜନା, କିନ୍ତୁ କିଷାନ ଯୋଜନା ଯାହା 1/12/2018 ଠାରୁ ଷ୍ଟାର୍ଟ କରାଯାଇଥିଲା, ଯାହା ବର୍ତ୍ତମାନ ମାର୍ଚ୍ଚରେ ମଧ୍ୟ ଇଲେକ୍ସନ ଚାଲିଥିବା ବେଳେ ବହୁତ କିଷାନ ଭାଇକି ମାର୍ଚ୍ଚ ମାସରେ ମଧ୍ୟ 2000 ଟଙ୍କା ଯାଇଥିଲା, ଯାହାଦ୍ୱାରା କିଛି ଭୋଟରଙ୍କ ମୁଡ୍ ମଧ୍ୟ ପରିବର୍ତ୍ତନ ହୋଇଥିଲା ବୋଲି କଂଗ୍ରେସ ବିରୋଧୀ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଥିଲା ଯୋଉ କିଷାନ ଯୋଜନାକୁ। କିନ୍ତୁ ବର୍ତ୍ତମାନ କାଳିଆ ଯୋଜନା ତ ମିଳିନଥିଲା ଇଲେକ୍ସନ ଚାଲିଥିବା ବେଳେ, କିନ୍ତୁ ଯୋଉ ନିର୍ବାଚନ କମିଶନର କାଳିଆ ଯୋଜନାକୁ ବ୍ୟାନ୍ କରିଦେଇଥିଲେ, କିନ୍ତୁ ପିଏମ୍ କିଷାନ ଯୋଜନା ମାର୍ଚ୍ଚ ମାସ ସୁଦ୍ଧା ମିଳିଥିଲା। କିନ୍ତୁ ଯୋଉ ସୁପ୍ରିମକୋର୍ଟରେ କେସ୍ ଦାୟର ହୋଇଛି ସମ୍ପୂର୍ଣ୍ଣ ଭାବେ, ଯାହା ଆଗକୁ ଜଣାପଡ଼ିବ ଯୋଉ ପିଏମ୍ କିଷାନ ଯୋଜନା କାଳିଆ ଯୋଜନା ବନ୍ଦ ହେବ କି ସମ୍ପୂର୍ଣ୍ଣ ଭାବେ ଚାଲିବ, ଏହାଦ୍ୱାରା କୁହାଯାଉଛି ଯୋଉ ଯାହାଦ୍ୱାରା ଶାସକ ଦଳ ସମ୍ପୂର୍ଣ୍ଣ ଭାବେ ଯୋଉ ଭୋଟ ପାଇବା ପାଇଁ ଯୋଉ ଯୋଜନା କରୁଛନ୍ତି, କିନ୍ତୁ ଇଲେକ୍ସନ ପୂର୍ବରୁ 6 ମାସ ପୂର୍ବରୁ ଯାହା ଯୋଜନା କରିବା ଦରକାର, ଗୋଟେ ନୀତି ଆଇନ ପ୍ରଣୟନ କରି ସମ୍ପୂର୍ଣ୍ଣ ଭାବେ ଯୋଜନା କରିବା ଦ୍ୱାରା, ଯାହାଦ୍ୱାରା ଯୋଉମାନେ ବିରୋଧୀ ଦଳ ଅଛନ୍ତି ସେମାନେ ତ କିଛି ଯୋଜନା ଷ୍ଟାର୍ଟ କରିପାରିବେନି, କାରଣ ସମ୍ପୂର୍ଣ୍ଣ ଭାବେ ଯୋଉମାନେ ଶାସକ ଦଳରେ ଥିବେ ସେମାନେ ହିଁ ଯୋଜନା ଷ୍ଟାର୍ଟ କରିବେ, ଯାହା ଇଲେକ୍ସନ ଟାଇମ୍ରେ ଷ୍ଟାର୍ଟ କରିବା ଦ୍ୱାରା ସେମାନଙ୍କୁ କିଛି ଭୋଟ ଅଧିକ ମିଳିପାରୁଛି। ଏହା ସୁପ୍ରିମକୋର୍ଟରେ ଯୋଉ ବର୍ତ୍ତମାନ କେସ୍ ଚାଲିଛି ତାହା ତ ବର୍ତ୍ତମାନ ଆଗକୁ ଜଣାପଡ଼ିବ, ବନ୍ଦ ହେବେ କି ଚାଲୁ ହେବ, ସେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କାଳିଆ ଯୋଜନା ଓ କିଷାନ ଯୋଜନା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ କି ନାହିଁ। କିନ୍ତୁ ବର୍ତ୍ତମାନ ନିର୍ବାଚନ କମିଶନ ନୋଟିସ୍ ଦେଇସାରିଲେଣି ଓଡ଼ିଶା ଝାଡ଼ଖଣ୍ଡ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ କର୍ଣ୍ଣାଟକ ପଶ୍ଚିମବଙ୍ଗକୁ ସମ୍ପୂର୍ଣ୍ଣ ଭାବେ ମୋଦି ସରକାରଙ୍କୁ ମଧ୍ୟ କମିଶନର ଭାବେ ଯୋଉ ସମ୍ପୂର୍ଣ୍ଣ ଭାବେ ନୋଟିସ୍ ଦିଆଯାଇଛି, ଆପଣ କମେଇ ଚାଲୁ କରିଥିଲେ ତା ବିଷୟ ନେଇ ସେ ସମ୍ପୂର୍ଣ୍ଣ କହିବେ। ଆପଣ ଏମିତି ଇନଫର୍ମେସନ ପାଇବାକୁ ଚାହିଁଲେ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରନ୍ତୁ, ଭିଡିଓକୁ ତ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ମୁଁ ଦେଖାହେବି ପୁଣି ନେକ୍ସଟ ଭିଡିଓରେ। ବନ୍ଦେ ମାତରମ୍, ଜୟ ହିନ୍ଦ୍, ବନ୍ଦେ ଉତ୍କଳ ଜନନୀ।